ଆଉ ସବୁ ପ୍ରେମ ଅନିତ୍ୟ। ମୁଁ ଦେବି। କାହିଁକି ନା ତାଙ୍କ ପ୍ରେମରେ ଆପଣ ଦେଖିବେ, ସତ୍ୟ, ଶାଶ୍ୱତ ଏବଂ ତାଙ୍କ ପ୍ରେମ ହଉଛି ଚିରନ୍ତନ। ହେଲେ କାହାକୁ? ଯେ ଶନିଦେବଙ୍କୁ, ଯିଏ ତୁମ ଦୃଷ୍ଟି ଶରକୁ ନଷ୍ଟ କଲେ ମଧ୍ୟ ଯଦି ମୋ ସହିତ ଶ୍ରୀରାମଙ୍କ ନାମକୁ ଜପିବ, ତାର ତମେ କିଛି ବି କ୍ଷତି କରିପାରିବ ନାହିଁ। ଏକଥା ଶୁଣି ଶନି ମଧ୍ୟ କଥା ଦେଲେ ଏବଂ ସତ୍ୟ କଲେ। ଆଉ ତଥା ଶନି ହନୁମାନଙ୍କୁ ସଙ୍କଟ ମୋଚନ ନାମ ଦେଲେ। ଓ ସଙ୍କଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ, ଯୋ କଛୁ କଷ୍ଟ ହୋୟ ହମାରୋ। ସୁନ୍ଦର ମନ୍ତ୍ରଟିଏ ଇଏ। ଏଇ ମନ୍ତ୍ରଟିକୁ ଆପଣ ଲେଖିକି ରଖନ୍ତୁ। ଯେଡ଼େ ବଡ କଷ୍ଟରେ ଥିବେ, ଆପଣ ଉଦ୍ଧାର ପାଇଯିବେ। ଆଉ ଥରେ କହି, ଜଗ ମେ କପି କୋ ନାହିଁ ଜାନତ, ଜଗ ମେ କପି, ସଙ୍କଟ ମୋଚନ ନାମ ତିହାରୋ। ଖାଇନି। ତିହାର ମାନେ ତୁମର ଅବଧି ଭାଷାରେ। ବେଗି ହର ହନୁମାନ ମହାପ୍ରଭୁ। କାରଣ ଏତେ ଆତ୍ମୀୟତା ବଢି ଯାଇଥାଏ, ସତେ କି ଯେମିତି ପୁଅ ବାପ ଯେମିତି ପୁଅକୁ ଜବରଦସ୍ତି କରିଥାଏ, କହିଥାଏ, ଏଇଟା କର, ଏଇଟା କରିବାକୁ ପଡିବ। ସାର୍ ଯେମିତି ଷ୍ଟୁଡେଣ୍ଟକୁ କହିଛନ୍ତି, ଆଉ ଷ୍ଟୁଡେଣ୍ଟ ଯେମିତି ସାର୍, ସାର୍ ମତେ ଏଇଟା ନ ବୁଝେଇଲେ ମୁଁ ବୁଝିପାରୁନି ପୁରା। ବୁଝିପାରିଲୁ ନା? ନାଇଁ, ବୁଝିପାରିଲିନି। ଆରେ କଣ ବୁଝିପାରିଲୁ? ମତେ ବୁଝୁଛି। ହଉ, ଆଉ ଥରେ ବୁଝେଇବି। ଠିକ ସେଇଭଳି ବେଗି ହର ହନୁମାନ ମହାପ୍ରଭୁ କଣ ଯୋଉ, କାହିଁକି ନା ମୋ କଷ୍ଟ ଏତେ ଦୂର ମାନେ ବଳିଷ୍ଠ ନୁହଁ ଯାହାକି ଲଙ୍କା କଷ୍ଟ ଠାରୁ। ତେଣୁ ଆମେ ଦେଖୁଛେ ଆଳତି। ଆଉ ଏକଥା ଯାହାକି ହନୁମାନଙ୍କ କଥା ମଧ୍ୟ ଆସିଥାଏ କମନ ରାମାୟଣର କଥା। ଇଏ ରାମାୟଣ ବିଭିନ୍ନ ପ୍ରକାର। ଆଉ ଗୋଟେ ତ ଭଲ କଥା ଥିଲା, ଶନିଙ୍କ କଥାକୁ ଆପଣ ଯେତେବେଳେ ଦେଖିବେ, ତାଙ୍କ ଉଦ୍ଧାରକର୍ତ୍ତା ହଉଛନ୍ତି କିଏ ସେ ନା ନିଜେ ହନୁମାନ। ସେମିତି ଖେଳ। ହେଲା। ଛୁଆଙ୍କ ଭଳିଆ କଣ ଯେ ହଉଛ? ଜଷ୍ଟ ଗୋଟାଏ ମିନିଟ୍, ଗୋଟାଏ ମିନିଟ୍, ହଁ। ଦହି, ଭଜା, ଶାଗ, ପାମ୍ପଡ଼, ଅରୁଆ ଭାତ, ଇଏ ହେଲା ଡାଲି, ଲୁଣ, ଖଲି ପତର, କଦଳୀ ପତର, କଦଳୀ ପତର, ଦହି, ଭଜା, ଶାଗ, ପାମ୍ପଡ଼, ଇଏ ହେଲା ଅରୁଆ ଭାତ, ଇଏ ହେଲା ଡାଲି, ତାପରେ ଲାଗିଛି ଲୁଣ, ତାପରେ କଦଳୀ ପତର। ଏହାକୁ ତମେ ଶସ୍ତା ବୋଲି କହୁଛ? ଦୁନିଆର ସବୁ ସେ ତାଙ୍କୁ କଥା ଦେଇଥିଲେ। ଆଚ୍ଛା, ଆଉ ଗୋଟିଏ କଥାରେ ଆପଣ ଦେଖିବେ ଏଇ ହନୁମାନଙ୍କ କଥାକୁ। ହନୁମାନଙ୍କର ଏଭଳି ଦର୍ଶନ ଯାହାକି ସାରା ଭାରତ ବର୍ଷରେ ବିରଳ। ଯୋଉଠି ହନୁମାନଙ୍କ ମନ୍ଦିର, ସେଠି ହନୁମାନ ଅଛନ୍ତି, ସେଠି ଆଉ କାହାର ବଜ୍ରଙ୍ଗ ଏ ପାଣି ବି ଯାଆନ୍ତି, ଶୀଘ୍ର ବର ପ୍ରାପ୍ତି କରିଥାନ୍ତି। ଆମେ ହନୁମାନଙ୍କୁ ଦର୍ଶନ କରୁଥିଲେ, ବର୍ତ୍ତମାନ ଆସିଗଲେ କାହା ପାଖକୁ ନା ମହାପ୍ରଭୁଙ୍କ ପାଖକୁ। ଏଇଠି ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ଆମେ ଆସି ଗୁରୁବାର ହେଲା, ମାଣବସା ଗୁରୁବାର, 27 ତାରିଖ ଆଜି, 27/11/2025।